ଉତ୍ତମ ଗାଈ। ଘରେ ଅନେକ ଦୁଧିଆଳି ଗାଈ ରଖିବାକୁ ଜଣେ ଜମିଦାରଙ୍କର ଭାରି ସଉକ ଥାଏ। ତେଣୁ ସେ ତାଙ୍କ ଗୁମାସ୍ତାଙ୍କୁ ସାଙ୍ଗରେ ଧରି ହାଟକୁ ଯାଇ ଗାଈ ସବୁ ବାଛି କିଣନ୍ତି। ଥରେ ସେ ହାଟକୁ ଯାଇ ବହୁତ ଖୋଜି ଖୋଜି ଭଲ ଗାଈ ପାଇଲେ ନାହିଁ। ସେ ଫେରି ଯିବାକୁ ବସିଛନ୍ତି। ଠିକ୍ ସେହି ସମୟରେ ସେ ଦେଖିଲେ ଜଣେ ଚାଷୀ ଗାଈଟିଏ ବାଛୁରୀ ସହିତ ଧରି ବିକ୍ରି କରିବାକୁ ଯାଉଛି। ସେ ଗାଈଟିକୁ ଦେଖି ଜମିଦାରଙ୍କୁ ଭାରି ଭଲ ଲାଗିଲା। ତେଣୁ ସେ ଚାଷୀକୁ ପ୍ରଶ୍ନ କଲେ, ଗାଈଟି ବିକ୍ରି କରିବ ନା କ'ଣ? ଚାଷୀଟି ପ୍ରତ୍ୟୁତ୍ତରରେ କହିଲା, ବିକ୍ରି କରିବାକୁ ତ ମୁଁ ଏହାକୁ ଏତେ ଦୂରରୁ ଅଡ଼େଇ ଆଣିଛି ହଜୁର। ଜମିଦାର ପଚାରିଲେ, ତୁମ ଗାଈଟି କ'ଣ ଭଲ ଗାଈ? ତହୁଁ ସେ ଚାଷୀ କହିଲା, ହଜୁର, ମୋ ଗାଈଟି ବହୁତ ଭଲ। ଜମିଦାର ପୁଣି ପଚାରିଲେ, ଠିକ୍ ଅଛି, ତେବେ ଆଉ ଗୋଟିଏ କଥା, ତୁମର ଏହି ଗାଈ ଶିଙ୍କରେ ଭୁଷେ ନାହିଁ? ଚାଷୀଟି ଚଟାପଟ ଉତ୍ତର ଦେଲା, ତାକୁ ହଇରାଣ କଲେ ସେ ଭୁଷିବ ନାହିଁ କାହିଁକି? ମଣିଷକୁ କଷ୍ଟ ହେଲେ ସେ ତ ପୁଣି ତା ହାତ ଉଠାଉଛି। ହେଲେ ବିଚରା ପଶୁ କ'ଣ କରିବ? ଶିଙ୍ଗରେ ମାରିବ। ଜମିଦାର ପୁନଃ ପଚାରିଲେ, ଆଚ୍ଛା, ଆଉ ଗୋଟିଏ କଥା, ତୁମର ଏ ଗାଈଟି ପ୍ରତିଦିନ କେତେ ଦୁଧ ଦିଏ? ଜମିଦାରଙ୍କ କଥାରେ ଚାଷୀଟି କହିଲା, ସେ କଥା କହିବା ତ ଭାରି କଷ୍ଟ ହଜୁର। ହଁ, ଗୋଟିଏ କଥା ମୁଁ ନିଶ୍ଚିନ୍ତ ରୂପେ କହିପାରେ ଯେ ମୋ ଗାଈ ଟୋପାଏ ବି ଦୁଧ ନିଜ ପାଖରେ ରଖେ ନାହିଁ। ତା ପାଖରେ ଯେତେ ଥାଏ ସବୁତକ ସେ ଦେଇଦିଏ। ଏହି ଉତ୍ତରଟି ଶୁଣି ଜମିଦାର ହସି ଉଠିଲେ। ସେ ଚାଷୀ ସହିତ ଆଉ ବେଶୀ କିଛି ପ୍ରଶ୍ନ ଉତ୍ତର ନ କରି ଗାଈଟିର ଦାମ ସିଧା ଦେଇଦେଲେ। ଖୁସିରେ ଗାଈଟିକୁ ଧରି ଘରକୁ ଫେରିଲେ।